ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଗରୁ ଗାଁ ସାଥୀ ଉପରେ ମୁଁ ଦୁଇଟା ଭିଡ଼ିଓ କରିଥିଲି, ଏଥିରେ ଆପଣ ପାଖାପାଖି ଶହ ଶହ ସଂଖ୍ୟାରେ ମତାମତ ଦେଇଛନ୍ତି, କିଛି ଭଲ କମେଣ୍ଟ ଦେଇଛନ୍ତି, କିଛି ମଧ୍ୟ ଖରାପ କମେଣ୍ଟସ ମଧ୍ୟ ଦେଇଛନ୍ତି। ତେବେ ଏଇ ଯେଉଁ କମେଣ୍ଟସ ଅଛି ସେଥିରେ ଆପଣଙ୍କର ଅନେକ ପ୍ରଶ୍ନ ଅଛି, ଅନେକ ସମସ୍ୟା ଅଛି, ଏ ବିଷୟରେ ଆମେ ଆଜି ଆଲୋଚନା କରିବା ଆଉ ଏହାର କେମିତି ସମାଧାନ ହେଇପାରିବ ସେ ବିଷୟରେ ଆମେ ପ୍ରଯତ୍ନ କରିବା। ପ୍ରଥମେ ଗୋଟେ ଭଲ କମେଣ୍ଟସ ନବା, ଲେଖିଛନ୍ତି ଗୌରଚନ୍ଦ୍ର ଗିରି, ଗାଁ ସାଥିମାନଙ୍କ ବିଷୟରେ ଆଲୋଚନା କରିଥିବାରୁ ସାର୍ ଧନ୍ୟବାଦ। କେବଳ ଗୌରଚନ୍ଦ୍ର ବାବୁ ନୁହନ୍ତି, ଆପଣମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଏ ବିଷୟରେ କମେଣ୍ଟ ଲେଖିଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ତେଣୁ ସମସ୍ତଙ୍କ କମେଣ୍ଟ ଯଦି ପଢା ଯାଇପାରିବ ନାହିଁ ତେବେ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଠି କିଛି ପ୍ରଶ୍ନ ଆସିଛି ଯେଉଁ ପ୍ରଶ୍ନର ଉତ୍ତର ଦେବା ନିହାତି ଦରକାର। ଜଣେ ଗାଁ ସାଥି, ସେଇ ବନ୍ଧୁ ଗୌରଚନ୍ଦ୍ର ଗିରି ଲେଖିଛନ୍ତି ଯେ ଗାଁ ସାଥି ନିଯୁକ୍ତି ସମୟରେ 2500 ଟଙ୍କା ମାସିକ ପ୍ରୋତ୍ସାହନ ରାଶି ଥିଲା ଦେବା ପାଇଁ। ଆଉ ଜଣେ ବନ୍ଧୁ ମଧ୍ୟ ଲେଖିଛନ୍ତି ଯେ 2500 ଟଙ୍କା ଆପଣଙ୍କୁ ଦେବାକୁ ମେଟ ମାନଙ୍କୁ ଗାଁ ସାଥିମାନଙ୍କୁ ଦେବା ପାଇଁ ପେପରରେ ଡିକ୍ଲାର କରାଯାଇଥିଲା। ଠିକ ଅଛି, ଆପଣଙ୍କ ପାଖରେ ପେପର କଟିଂ ମଧ୍ୟ ଅଛି। ଆଉ ଜଣେ ବନ୍ଧୁ, ତାଙ୍କ ନାଁ ହେଲା ପଦୁଭ୍ରାତା, ସେ ଲେଖିଛନ୍ତି ଏମ୍ଜି ଏନର୍ଜିସରେ ଗାଁ ସାଥିମାନଙ୍କ ପରିସ୍ଥିତି ପଛରେ ପଡ଼ିଛି। ସରକାର 2008 ମସିହାରୁ ଚୟନ କରିଥିଲେ, 2023-24 ହେବାକୁ ଆସିଛି, ତା ବାବଦରେ ଗାଁ ସାଥି ଯୁବକ ଯୁବତୀମାନେ ସେମି ସ୍କିଲ ବା ସ୍କିଲ ମଜୁରୀ ପାଉନାହାନ୍ତି ବା ହକଦାର ହେଉନାହାନ୍ତି, ଅବହେଳା ସରକାରଙ୍କ ତରଫରୁ କରାଯାଉଛି। ଗାଁ ସାଥିମାନଙ୍କର ଧର୍ମଘଟ, ଅନଶନ ଆନ୍ଦୋଳନ ଦାବି ପରେ ସରକାର ମାସିକ 6000 ଟଙ୍କା ଦେବାକୁ ପ୍ରସ୍ତୁତି ଦେଇଥିଲେ, ଏମିତି ମିଥ୍ୟା ପ୍ରତିଶ୍ରୁତି କାହିଁକି ସରକାର ଦେଲେ? ଏସବୁର କାରଣ ଆପଣ ଦୟାପୂର୍ବକ ଜଣାଇଲେ ଭଲ ହୁଅନ୍ତା। ତେଣୁ କେବଳ ଆପଣ ନୁହନ୍ତି, ଆମେ 2-3 କମେଣ୍ଟସ ପଢ଼ିଲେ ଯୋଉ କୋର୍ଟ ଲେଖାଯାଇଛି ପେପରରେ ବାହାରିଥିଲା ଯେ 2500, ଜଣେ ଲେଖିଛନ୍ତି ଯେ ଆମକୁ କାମ ସମୟରେ 2500 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ମଧ୍ୟ ଲେଖୁଛନ୍ତି ଯେ 6000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି କରାଯାଇଥିଲା, ସରକାର ଡିକ୍ଲାର କରିଥିଲେ। ଦେଖନ୍ତୁ ଏଇସବୁ ଯୋଉ ମତାମତ ଆପଣ ଦେଉଛନ୍ତି ଆର ସତ୍ୟାସତ୍ୟ କେତେ ଆପଣ ନିଜେ ଜାଣିଛନ୍ତି। କୌଣସି ଜାଗାରେ ଖବରକାଗଜରେ ବାହାରି ଯିବା 2500 ଟଙ୍କା ଏଇଟା ଯେ କେତେ ଆଇନ ସଙ୍ଗତ ଆପଣ ଜାଣିଛନ୍ତି, ଆକୁ ନେଇ ଆମେ କୌଣସି ପରିସ୍ଥିତିରେ ଚ୍ୟାଲେଞ୍ଜ କରିପାରିବା ନାହିଁ। ଯଦି ଆପଣ ଆପଏଣ୍ଟମେଣ୍ଟ ଯେତେବେଳେ ପାଇଲେ ସେତେବେଳେ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟରରେ 2500 ଲେଖା ଅଛି କି? ଦେଖନ୍ତୁ ଯଦି 2500 ଲେଖା ଅଛି ତେବେ ଆପଣ ପାଇବା ଫଲତା, ତାପରେ ଆମେ କୋର୍ଟକୁ ଯାଇପାରିବା, ଅଲଗା ଫୋରମରେ ଆଲୋଚନା କରିପାରିବା, ସରକାରଙ୍କ ଉପରେ ଆକ୍ସନ ନେଇପାରିବା। ତେଣୁ ଯେତେ ଦୂର ମୁଁ ଜାଣିଛି, ଯେତେବେଳେ ଆପଣଙ୍କୁ ପୋଷ୍ଟିଂ କରାଗଲା ସେ ସମୟରେ ଯୋଉ ଆପଏଣ୍ଟମେଣ୍ଟ ଲେଟର ଆପଣଙ୍କୁ ଦିଆଯାଇଛି, ପଞ୍ଚାୟତ ତରଫରୁ ଦିଆଯାଇଛି ଆଉ ବ୍ଲକରେ ମଧ୍ୟ ପବ୍ଲିଶ କରାଯାଇଛି ଗାଁ ସାଥିମାନଙ୍କ ଲିଷ୍ଟ, ସେଥିରେ କେବଳ ଗୋଟିଏ କଥା ମେନସନ କରାଯାଇଛି ଯେ ଆପଣମାନେ ଲେବର ମାନଙ୍କୁ ଅର୍ଗାନାଇଜ କରିବେ, ସେମାନଙ୍କର ମୋଷ୍ଟଲକୁ ଯୋଉ ଅଛି ସେଥିରେ ସିଗ୍ନେଚର କରେଇବେ ଆଉ ସେମାନଙ୍କ କାମରେ ଯେତେ ସହଯୋଗ କରାଯାଇ ପାରିବ ଆପଣ ସେଟା ସହଯୋଗ କରିବେ, ସେଥିରେ ଆପଣଙ୍କୁ ପାରିଶ୍ରମିକ ଦିଆଯିବ ଆଉ ଏ ରିଲେଟେଡ ମଧ୍ୟ ଆପଣଙ୍କୁ ସୂଚନା ଦିଆଯିବ। ଠିକ ଅଛି, ଆପଣମାନଙ୍କର ଗୋଟେ ବଡ଼ ଫୋରମ ଅଛି, ଓଡ଼ିଶାରେ ପାଖାପାଖି ହଜାର ହଜାର ଗାଁ ସାଥି ଅଛନ୍ତି, ହଜାର ନୁହଁ ଲକ୍ଷାଧିକ ଗାଁ ସାଥି ଅଛନ୍ତି ଯୋଉମାନଙ୍କର ଗୋଟେ ୟୁନିଟ୍ ହେଇଛି ଆଉ ଆପଣମାନେ ଆନ୍ଦୋଳନ କରୁଛନ୍ତି। ଆଉ ଆପଣ ଲେଖିଛନ୍ତି ଯେ ଆନ୍ଦୋଳନ ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ 6000 ଟଙ୍କା ଦେବା ପାଇଁ, ଏଇ ଯୋଉ ପ୍ରତିଶ୍ରୁତି ଲିଖିତ ଆକାର ଥିଲା କି ମୌଖିକ ଥିଲା ଆମେ କହିପାରିବୁ। ଦେଖନ୍ତୁ ଏମିତି ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଏ, ତେଣୁ ସେଇ ଟାଇପ୍ର ପ୍ରତିଶ୍ରୁତି ଆପଣଙ୍କୁ ଦିଆଯାଇ ଭୁଆଁ ବୋଲି ଦିଆଯାଇଥିବ ବା ଦିଆଯାଇ ନାହିଁ ଆପଣ ଠିକସେ ଜାଣିନାହାନ୍ତି, ଯଦି ଏମିତି କୌଣସି ମିଡ଼ିଆରେ ବାହାରିଥିବ ସେଟା ମିଡ଼ିଆର ସତ୍ୟାସତ୍ୟତା ମଧ୍ୟ ନାହିଁ। ତେଣୁ କୋଉଠି କିଏ କ'ଣ କହିଦେଲା, କୋଉଠି ପେପରରେ ବା ଆଉଟ୍ ହେଇଗଲା, ସୋସିଆଲ ମିଡ଼ିଆରେ ଆଉଟ୍ ହେଇଗଲା, ଆକୁ ନେଇ ଆପଣ କିଛି ଡକ୍ୟୁମେଣ୍ଟ ଆଧାର କରି ଆପଣ ସରକାରଙ୍କ ବିରୁଦ୍ଧରେ କେସ୍ କରିପାରିବେ ନାହିଁ। ଯଦି କିଛି ଗେଜେଟ୍ରେ ପବ୍ଲିଶ ହେଇଛି, ସରକାର କିଛି ଗାଇଡ଼ଲାଇନ ବାହାର କରିଛନ୍ତି ଯେ ଆପଣଙ୍କୁ 6000 ଦିଆଯିବ କିମ୍ବା 2500 ଦିଆଯିବ, ତାପରେ ଆପଣ କିଛି ଆକ୍ସନ ନିଆଯାଇପାରେ ବା ଆକ୍ସନ ନେଇପାରନ୍ତି। ତେଣୁ ମୋ ଜାଣିବାରେ ସେମିତି କିଛି ଲିଖିତ ଆକାରରେ ସରକାର ଆପଣଙ୍କୁ ଦେଇନାହାନ୍ତି କିମ୍ବା କୌଣସି ଆପଏଣ୍ଟମେଣ୍ଟ ଆପଣଙ୍କୁ ଦିଆଯାଏ। ଆପଣମାନେ ଧର୍ମଘଟ କରନ୍ତୁ, ଆନ୍ଦୋଳନ କରନ୍ତୁ, ଏ ବିଷୟରେ ସରକାରଙ୍କୁ ଜଣାନ୍ତୁ। ମୁଁ ବି ଆଶା କରୁଛି ଯେ ଆପଣମାନଙ୍କର ଦରମା ହେଉ, ଆପଣ କିଛି ପାରିଶ୍ରମିକ ପାଆନ୍ତୁ, ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ ଯଦି ସରକାର ନିଅନ୍ତି, ଲକ୍ଷ ଲକ୍ଷ ଗାଁ ସାଥି ଏଥିରେ ଉପକୃତ ହେବେ। ଏଥିରେ ମଧ୍ୟ ଆପଣଙ୍କ ସହିତ ମୋର
ସହମତି ରହିଛି ଆଉ ସମ୍ବେଦନା ମଧ୍ୟ ରହିଛି। ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଆଜ୍ଞା କୌଣସି ପଞ୍ଚାୟତରେ C1 C2 ଫିଲ୍ ଅପ୍ କରାଯାଉ ନାହିଁ, ମନ ଇଚ୍ଛା କାମ କଲେ କରିନେଉଛନ୍ତି ଆଉ ହେରଫେର ହେଉଛି। ଆପଣ ଯାହା କହୁଛନ୍ତି ଏଥିରେ ସତ୍ୟ ସତ୍ୟ ନାହିଁ ବୋଲି ମୁଁ ମନା କରିପାରିବି, ଏଥିରେ ଅନେକାଂଶ ସତ୍ୟ ଅଛି। ଅନେକ ପଞ୍ଚାୟତରେ C1 C2 ଫିଲ୍ ଅପ୍ କରାଯାଉ ନାହିଁ। ଏବେ C1 C2 ଫିଲ୍ ଅପ୍ କରିବା ଦାୟିତ୍ୱ କାହା? ଏଇ ଜାଗାରେ ଯଦି ଆପଣ ଗାଁ ସାଥୀ, ଯଦି ଆପଣ ଗାଁ ସାଥୀର ଗାଇଡ଼ଲାଇନ୍ ପଢ଼ିଥିବେ, ତେବେ ଗାଁ ସାଥୀର ପ୍ରଥମ କର୍ତ୍ତବ୍ୟ ହେଉଛି ଶ୍ରମିକମାନଙ୍କୁ ବା ଯୋଉ ଅଣକୁଶଳୀ ଶ୍ରମିକ ଅଛନ୍ତି ବା ଯୋଉମାନେ ମାଟି କାମ କରିବେ, ସେଇମାନଙ୍କୁ ଆପଣ ଅର୍ଗାନାଇଜ୍ କରିବେ, ଏକତ୍ରିତ କରିବେ, ସଂଗଠିତ କରିବେ ଆଉ ସେମାନଙ୍କୁ କାମରେ ନିୟୋଜିତ କରିବେ। ଆପଣମାନଙ୍କର ମୁଖ୍ୟ କାମ ହେଲା ଯେ ଶ୍ରମିକମାନଙ୍କ ପାଖରୁ C1 କଲେକ୍ସନ୍ କରିବା। ପ୍ରଥମ କଥା ଦେଖନ୍ତୁ, ଯଦି ଆପଣ ସତରେ ଚାହୁଁଛନ୍ତି ଯେ ଗାଁ ସାଥୀମାନଙ୍କ ବିଷୟରେ ସରକାର କିଛି ପଦକ୍ଷେପ ନିଅନ୍ତୁ, ତେବେ ଗାଁ ସାଥୀମାନଙ୍କର ପ୍ରଥମ କାମ ହେଉଛି ସେମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ ଜାଣିବା ଆଉ ସେ ବିଷୟରେ କାମ କରିବା। ଗାଁ ସାଥୀମାନଙ୍କର ପ୍ରଥମ କାମ ହେଲା ଯେ ଯେଉଁମାନେ ଇଚ୍ଛୁକ କାମ କରିବା ପାଇଁ, ଯେଉଁ ଶ୍ରମିକମାନେ ଇଚ୍ଛୁକ କାମ କରିବା ପାଇଁ, ସେମାନଙ୍କଠୁ C1 କଲେକ୍ସନ୍ କରିବା। C1 ଗୋଟେ ଫର୍ମ ରହିପାରେ, ଯେଉଁ ଷ୍ଟାଣ୍ଡାର୍ଡ ଫର୍ମାଟ ସରକାର ପବ୍ଲିଶ କରିଛନ୍ତି ସେଇ ଫର୍ମ ହେଇପାରେ, କିମ୍ବା ଲିଖିତ ଆକାରରେ ଆପଣ ଆଣିପାରନ୍ତି। ଦେଖନ୍ତୁ C1 ଫର୍ମ ଅଲରେଡି ପଞ୍ଚାୟତ ଆଭେଲେବୁଲ, ନହେଲେ ବ୍ଲକରୁ ଆଣନ୍ତୁ, ଆକୁ ଜେରସ୍ କରନ୍ତୁ, ତାକୁ ଶ୍ରମିକମାନଙ୍କ ପାଖରୁ ଫିଲ୍ଅପ୍ କରନ୍ତୁ। ଧରନ୍ତୁ ଗୋଟିଏ ଗାଁ ସାଥି ଯଦି ଗୋଟିଏ ମଷ୍ଟ୍ରୋଲ କିମ୍ବା 2ଟା ମଷ୍ଟ୍ରୋଲ ପାଇଁ କାମ କରାଉଛି, ବେଶୀରୁ ବେଶୀ 20-30 ଜଣ ଲେବର ତା ଗାଁରେ ବାହାରିବେ, 50 ଜଣ ବି ବାହାରିବେ, 50ଟା ଫର୍ମ ଜେରସ୍ କରନ୍ତୁ, 50 ଟଙ୍କା ପଡ଼ିବ। ଯଦି କୋଉଠି ଫର୍ମ ମିଳୁନି, ତାର ଡ୍ରାଫ୍ଟ ମୋତେ ମଗାନ୍ତୁ, ମୋତେ କମେଣ୍ଟ ଦିଅନ୍ତୁ, ମୁଁ C1 ଫର୍ମ ଡ୍ରାଫ୍ଟ ଦେଇଦେଉଛି ଆପଣଙ୍କୁ, ଆପଣ ଡାଉନଲୋଡ୍ କରନ୍ତୁ ଆଉ ତା ପ୍ରିଣ୍ଟ କରନ୍ତୁ, 50 ଟଙ୍କା ଖର୍ଚ୍ଚ କରନ୍ତୁ। ଏବେ C1 କଲେକ୍ସନ୍ କରି ଆପଣ ଶ୍ରମିକମାନଙ୍କୁ ଧରି ପଞ୍ଚାୟତରେ ଯାଆନ୍ତୁ, ଆଉ C1 ତଳେ ଯୋଉ ପ୍ରାପ୍ତି ସ୍ୱୀକାର ଅଛି ଆପଣ ସରପଞ୍ଚ କୁହନ୍ତୁ, GRS କୁହନ୍ତୁ, PO କୁହନ୍ତୁ ଯେ ତାକୁ ସିଗ୍ନେଚର କରି ତାରିଖ ପକେଇକି ଶ୍ରମିକମାନଙ୍କୁ ଦେବା ପାଇଁ, ଇଏ ହେଉଛି ଆପଣଙ୍କ କାମ। ମୁଁ ଜାଣିଛି କୌଣସି ପଞ୍ଚାୟତରେ C1 ଦିଆଯାଇ ନଥାଇପାରେ, କିଛି ପଞ୍ଚାୟତ ଯୋଉଠି C1 ଫର୍ମ ଦିଆଯାଉଛି ଶ୍ରମିକମାନଙ୍କୁ, କିନ୍ତୁ ଆପଣଙ୍କର ଦାୟିତ୍ୱ ହେଉଛି ଯେ C1 ଫର୍ମ କଲେକ୍ସନ୍ କରିବା, ତାକୁ ପଞ୍ଚାୟତକୁ ନେଇ ଦେବା, ଆଉ C1 ଫର୍ମରେ ଯୋଉ ପ୍ରାପ୍ତି ସ୍ୱୀକାର ରିସିଦ୍ ଅଛି ଶ୍ରମିକମାନଙ୍କ ପାଇଁ, ତାକୁ ପଞ୍ଚାୟତରୁ ରିସିଭ୍ କରିକି ଶ୍ରମିକମାନଙ୍କୁ ଦେବା। ଏବେ ଆପଣଙ୍କ କାମ ଆପଣ କରନ୍ତୁ, C1 ଫର୍ମ କଲେକ୍ସନ୍ କରନ୍ତୁ, ତାକୁ ଫିଲ୍ଅପ୍ କରନ୍ତୁ, ଶ୍ରମିକମାନଙ୍କ ତରଫରୁ ଫିଲ୍ଅପ୍ କରନ୍ତୁ, ପଞ୍ଚାୟତକୁ ନେଇ ଯାଆନ୍ତୁ, ଆଉ C1 ରିସିଦ୍ ଯୋଉ ଅଛି ତାକୁ ଶ୍ରମିକମାନଙ୍କୁ ଦିଅନ୍ତୁ, ଆଉ ଯୋଉଠି GRS ହଉ, PO ହଉ, ସରପଞ୍ଚ ହଉ, ତାର ଷ୍ଟାମ୍ପ ବସିଥିବ, ତାରିଖ ପଡ଼ିଥିବ, ଦସ୍ତଖତ ହେଇଥିବ, ଥରେ କରିକି ଦେଲେ। ଆଉ ଆଇନ କହୁଛି C1 ଫର୍ମ ରିସିଭ୍ କରିବାର 15 ଦିନ ଭିତରେ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରାଯିବ, ନଚେତ୍ ସେମାନଙ୍କୁ ବେରୋଜଗାରୀ ଭତ୍ତା ଦିଆଯିବ। ଏବେ ଦେଖନ୍ତୁ 2ଟା ବାର, ଜେନୁଇନ୍ ଯୋଉ ଲୋକ କାମ କରିବାକୁ ଚାହୁଁଛି ସେ ଲୋକ ଆପଣ ଆଣନ୍ତୁ, ତା C1 ଫର୍ମ ଫିଲ୍ଅପ୍ କରନ୍ତୁ, ଯଦି ପଞ୍ଚାୟତ ନ ରଖୁଛି ଆପଣ ବ୍ଲକରେ ଦିଅନ୍ତୁ, BDOଙ୍କୁ ଦିଅନ୍ତୁ, ନହେଲେ କଲେକ୍ଟରଙ୍କୁ ଦିଅନ୍ତୁ, ଯଦି କେହି ନ ରଖୁଛନ୍ତି ଆପଣ ସୋସିଆଲ ମିଡ଼ିଆରେ ଡାକନ୍ତୁ, ସେ ଫର୍ମ କଥା କୁହନ୍ତୁ, ଶ୍ରମିକମାନଙ୍କୁ ଡାକନ୍ତୁ, ମୁଁ ସେମାନଙ୍କର ଭିଡ଼ିଓ କରିବି ଆଉ ସୋସିଆଲ ମିଡ଼ିଆରେ ଅପଲୋଡ୍ କରିବି, ତା ଭାଇରାଲ କରିବି, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି ଶ୍ରମିକମାନେ କେତେ ଆଗଭର ରହୁଛନ୍ତି କାମ କରିବା ପାଇଁ। ଯଦି ଶ୍ରମିକମାନେ କାମ ନ କରିବେ ତ ସେ ଜାଗାରେ ଗାଁ ସାଥିର ମଜୁରୀ ମିଳିବାର ନାହିଁ, ଯଦି ଆପଣ କାମ ନ କରିବେ ଗାଁ ସାଥିର ମଜୁରୀ ମିଳିବାର ନାହିଁ, ଆପଣ କାମ କରନ୍ତୁ ଆପଣଙ୍କୁ ମଜୁରୀ ମିଳିବ। ଏବେ ଥରେ C1 ଫର୍ମ ଯେତେବେଳେ ରିସିଭ୍ କରିସାରିବେ, ଏବେ ପଞ୍ଚାୟତ ଛାଇଁ ଛାଇଁ C2 ରିସିଭ୍ ଦେବ, ଲୋକଙ୍କୁ କାମରେ ଲଗେଇବେ। ପ୍ରଥମତଃ ଆପଣ ଶ୍ରମିକମାନଙ୍କୁ ଆଣନ୍ତୁ, ଏକଜୁଟ କରି କୁହନ୍ତୁ କୌଣସି ଗୋଟିଏ ଗାଁ ସାଥୀ ମୋତେ ଆଣି ଦିଅନ୍ତୁ, ଯେଉଁମାନେ ଉଚିତ ଉପାୟରେ ଶ୍ରମିକମାନଙ୍କୁ ଏକଜୁଟ କରିକି ସେମାନଙ୍କ C1 ଫର୍ମ କଲେକ୍ସନ୍ କରି ପଞ୍ଚାୟତରେ ଡିପୋଜିଟ୍ କଲେଣି। ଆପଣ କହୁଛନ୍ତି ଆପଣଙ୍କର ଗୋଟେ ସଂଗଠନ ଅଛି, ପ୍ରତ୍ୟେକ ବ୍ଲକ ଲେବୁଲରେ ସଂଗଠନ ଅଛି, ପ୍ରତ୍ୟେକ ଜିଲ୍ଲା ଲେବୁଲରେ ସଂଗଠନ ଅଛି, ଆଉ ପ୍ରତ୍ୟେକ ମାନେ ଆମର ରାଜ୍ୟସ୍ତରରେ ମଧ୍ୟ ସଂଗଠନ ଅଛି ଆପଣଙ୍କର, ସବୁଠୁ ବଡ଼ ସଂଗଠନ କହିଲେ କୌଣସି ବ୍ଲକ ଲେବୁଲର ସଂଗଠନ ଥରେ BDOଙ୍କ ଚାମ୍ବରରେ ପଶି C1 ଫର୍ମ ଧରି ଜିଦି କରିକି ବସିଲେଣି କି ଅନଶନ କରିକି ବସିଲେଣି କି ଯେ ଏଇ C1 ଫର୍ମ ଆମେ ଆଣିଛୁ, ସେମାନଙ୍କୁ ଷ୍ଟାମ୍ପ ମାରିକି ସେମାନଙ୍କ ରିସିପ୍ଟ ତାଙ୍କୁ ଦିଅନ୍ତୁ ବୋଲି? ଆପଣ ସେ କାମ କେବେ ବି କରିନାହାନ୍ତି। ଯଦି କେବେ
ব্লক রে অনশন করেছেন কুহতু যে শ্রমিক মানি যে এই মানুষ কাম দিয়া যাও না, এই শ্রমিক মানে কাম চাহিদা তা কাম দিয়া যাও না, আপনার জাগিছেন কাম কেমিতি হচ্ছে এটি ডিসক্লোজ করবার না, সে জায়গায় যে হেরফের কথা লিখিছেন কেমিতি হচ্ছে সেতের মধ্যে আপনার কিছু গাঁ সাথী মন্ডল এনভলভ অছেন, জিআরসি এনভলভ অছেন, তলু উপর সমস্ত এনভলভ অছেন, আর এনার্জিস কাম চলছে, আর যে জায়গায় জেনুইন কাম চলছে মনা করি চালু বলে যে জায়গায় জেনুইন কাম চলছে আজ্ঞা ভাল কাম চলছে। আর জন বন্ধু লিখিছেন কে জগন্নাথ রেড্ডি, ওড়িশার দুর্নীতি ও ভ্রষ্টাচার চরম সীমার, এটি সব কাগজ কলমে কাম চলছে, গাঁ সাথী আমি গাঁ সাথী কাহি আম মান প্রতি এত হীন রাজনীতি, রাজ্য সরকার গুরুত্ব দেওয়া দরকার, জয় জগন্নাথ। বন্ধু জয় জগন্নাথ, আপনার ভালো কথা লিখিছেন, দুর্নীতি ভ্রষ্টাচার আজ্ঞা সবুটি অছি, কোটি নাই কইপারিবেন আজ্ঞা, রামরাজ্যের মধ্যে দুর্নীতি থিলা, দুর্নীতি মধ্যে এবে অছি, আমি মানুছু আপনার কথা পুরা মনা করু না, কিন্তু কথা হচ্ছে আপন আপনার কাম ঠিক করছেন তো, যদি কেউ জায়গায় দুর্নীতি হচ্ছেন কেবে আপনার আগুক আসিকি সে দুর্নীতিকে লোকলোচনকে আনলে তো না, আপনার সেটা সামিল হয়েকি অছেন, এমনি অনেক কমেন্টস আসুচি যেটি কাম না করে বিল হয়ে যাচ্ছি, কোটি মেসিন খোলি বিল হয়ে যাচ্ছি, কোটি পোখরী মেসিন খোলা, কোটি রাস্তা মেসিন কলা হয়ে যাচ্ছে, তো সে যে কাম হচ্ছে তা গাঁ সাথী দেখুছি না দেখু না, কোণী গোটিয়ে জায়গায় গাঁ সাথী ফটো উঠাই ভিডিও রেকর্ডিং করে কোণী ফোরমে আলোচনা কলা কি যে এই জায়গায় দেখুন মেসিন কাম হচ্ছে, লোক কাম না করে বিল হল, আম মানক তন্টি চিপি দিয়া যাচ্ছে, আমাকে মজুরি দিয়া যাও না, তেণু এ দুর্নীতি ভ্রষ্টাচার দেরে আপন নহীন পারন্তি, আপনার ভাল কিছু গাঁ সাথী জিআরএস মধ্যে ইনভলভ অছন্তি, যাহাদ্বারা এমিতি দুর্নীতি চালুছি, তলস্তরু যদি আপনার গাঁ সাথী মানে তাকে জগি দেবে, মু পা কইলি ওড়িশার 6000 পাখাপাখি জিআরএস না, 6000 ভিএলডব্লু বি না, সেমানক মোট সংখ্যা মিশাইলে 10000 রু কম হব, কিন্তু আপনার লক্ষাধিক গাঁ সাথী অছন্তি, যদি আপনার চিন্তা করবে গোটিয়ে গোটিয়ে ব্লকরে 250-300 তাঠু অধিক গাঁ সাথী অছেন, থরে 300 গাঁ সাথী ব্লকরে অনশন কলে, লেবর মানকর বা শ্রমিক মানকর সি ওয়ান ফর্ম ফিল আপ করিকি ব্লকরে বসিলে, 300 গাঁ সাথী গুণন জনকা 20 শ্রমিক মানকর সি ওয়ান ফর্ম পাখাপাখি 6000 এমপ্লয়মেন্ট, চিন্তা কলে তা পরদর দিন ভিতরে বা তাপরে আপনার ব্লকরে 6000 শ্রমিক কাম করতে, ইমাজিন করে পারছেন 6000 শ্রমিক, আপনার তো পুণ্য লাগবে যে আপনার 6000 শ্রমিক মানুষ জীবন দিয়েছেন, তাঁর খাইব দিয়েছেন, তাঁর কাম দিয়েছেন, এইটা তো আপনার কাম, গাঁ সাথীর কাম তো সেইয়া, যে লোক দাদন খাটিয়া পদাকু যাচ্ছে, যে লোক গাঁরে কাম পাও না সে লোক একত্রিত করতু, সে এনার্জি এসে কাম দিও। আর জন বন্ধু লিখেছেন টুলু বাবু, স্যার আরটিআই মাগিবি কেমিতি, এমজি এনার্জিস রে মু জিএস মানে গাঁ সাথী থাই মু জানি পারিনি, বিনা কামরে পয়সা উঠা সরিলা, প্রজেক্ট সে ক্ষেত্রে কন করি, তেমন আঠু হাস্যাস্পদ কথা কন আছে যে আপনার গাঁ সাথী অনেক কাম হয়ে গেল আপনার জানি না, তেমন দেখুন আপনার সিনা গাঁ সাথী অনেক আপনার ব্যক্তি আর জন গাঁ সাথী অনেক আর কিছু মেট মধ্যে অনেক, তেমন কোণী না কোণী জায়গায় সে প্রজেক্ট উপরে কোণী গাঁ সাথী বা মেট সিগনেচর মারিছে পয়সা উঠাইছে, এবার যে কথা আপনার লিখিছেন যে কাম সরিগলা পয়সা উঠা সরলা, তেমন পুরা প্রোসেস রে সেমান যাইছেন্তি, পুরা প্রোসেস নগলে কাম হব না, সেটি কোণী জায়গায় মোস্টরল জেনারেট হয়েছি, লেবর মানে সম্মতি দিয়েছেন তাঁর একাউন্টকে পয়সা যাইছি, আর সে জায়গায় গাঁ সাথী সিগনেচর মারিছে, মেট বা মেট সিগনেচর মারিথিব দেখুন কেহি না কেহি সেটি সিগনেচর মারিছেন পয়সা উঠেছে, কাহ নামে মধ্যে বিল হয়ে যাবে, আপনার দেখুন আর আরটিআই মাগে কথা আপনার ব্লকরে মাগতু সে কাম উপরে, আর সবু বেটর হবে আপনার পঞ্চায়েতরে মাগতু আরটিআই যে সে কাম উপরে কেউ গাঁ সাথী পেমেন্ট করা যাইছে, কেউ কেউ লেবর পেমেন্ট নিয়েছেন, তার ফটোগ্রাফ সব অছি আপনার সেটা মধ্যে মাগি পারিবে কিছু অসুবিধা না। আর জন লিখিছেন শুভশ্রী মাঝি, নিরপেক্ষ উত্তর দিয়ে আপনার অনেক অনেক ধন্যবাদ, আউ টাউটর কিছু মিলুনি বলে গাঁ সাথীকে দেখি তাঁকর গোটে খারাপ ওয়ার্ড লিখিদিয়েছেন, আগকু এমিতি সম্ভাড়ি পারবে ঠিক আছে, তো আপনার মতামতকে ধন্যবাদ যে আপনার মতো কেছেন যে নিরপেক্ষ উত্তর দিয়েছি বলে, মু চেষ্টা করছি নিরপেক্ষ উত্তর দেওয়া মু সবুলে কেছে, মু এই সিস্টমরে 10 বর্ষ কাম করছি, এমজিএনআর সিস্টমে 10 বর্ষ কাম করেছি,
ଆଉ ଏବେ ସୁଦ୍ଧା ମଧ୍ୟ ମୁଁ ଟ୍ରେନିଂ ପ୍ରୋଭାଇଡ୍ କରୁଛି ସରପଞ୍ଚ GRS ୱାର୍ଡ ମେମ୍ବର ମାନଙ୍କୁ ମୁଁ ଟ୍ରେନିଂ ପ୍ରୋଭାଇଡ୍ କରୁଛି ରିଲେଟେଡ୍ ଟ୍ରେନିଂ ପ୍ରୋଭାଇଡ୍ କରୁଛି ଆଉ କିଛି ନିୟମ ମଧ୍ୟ ମୋତେ ମାଲୁମ ଆଉ ସିଷ୍ଟମ ଉପରେ ମୁଁ ଜଡ଼ିତ କାମ କରିଛି ମୁଁ ଜାଣିଛି ଗାଁ ସାଥିମାନଙ୍କର ଦୁଃଖ କ'ଣ ଗାଁ ସାଥିମାନଙ୍କର ଅବସ୍ଥା କ'ଣ ଆଉ ସେମାନଙ୍କୁ କେମିତି ହଇରାଣ କରାଯାଉଛି ଆଉ ପଚରା ଯାଉନାହିଁ ଏକଥା ମଧ୍ୟ ମୁଁ ଜାଣିଛି ତେଣୁ ପ୍ରସଙ୍ଗ ହେଉଛି ଯେ ଆପଣ ଆପଣଙ୍କ କାମ ଠିକସେ କରନ୍ତୁ ଶ୍ରମିକମାନଙ୍କୁ ଏକଜୁଟ କରନ୍ତୁ ସେମାନଙ୍କର C1 କଲେକ୍ସନ କରନ୍ତୁ C1 ନିଜେ ଆପଣ ଫିଲଅପ୍ କରନ୍ତୁ ପଞ୍ଚାୟତକୁ ନେଇକି ତାକୁ ଯାଆନ୍ତୁ ତାକୁ C1 ଯୋଉ ଲୋକ ପାଇବେ ତାର ତଳେ ଗୋଟେ ରିସିଦ୍ ଅଛି ସେ ରିସିଦ୍ ଚିରି ତାଙ୍କୁ ଦିଅନ୍ତୁ ଆଉ ସେ ରିସିଦ୍ରେ GRS ହଉ ସରପଞ୍ଚ ହଉ PO ସରପଞ୍ଚ ଷ୍ଟାମ୍ପ ରହିବ ତାରିଖ ପଡ଼ିବ ଆଉ ସେମାନେ ସିଗ୍ନେଚର କରି ତାକୁ ଦେବେ ଯଦି ଶ୍ରମିକ ପାଖରେ ପ୍ରପର ଡକ୍ୟୁମେଣ୍ଟ ରହିବ ସେ କ୍ଲେମ୍ କରିପାରିବ ଯେ ମୁଁ ଆବେଦନ କରିଥିଲି ମୋତେ କାମ ଦେଲେ ନାହିଁ ବୋଲି ତାପରେ ସେମାନେ କ'ଣ କରିବେ ଯେ ବେରୋଜଗାରୀ ଭତ୍ତା ପାଇବା ପାଇଁ ଯୋଗ୍ୟ ହେବେ ତ ଆକୁ ଆପଣ ପ୍ରପର ଫର୍ମରେ ଯାଆନ୍ତୁ ଆଉ ମୋ ଜାଣିବାରେ ଯଦି C1 କଲେକ୍ସନ ହେଲା ଆଉ C2 ଦିଆଗଲା ଶ୍ରମିକମାନଙ୍କ ପାଇଁ କାମର ଅଭାବ ହେବ ନାହିଁ ସେ ଖରା ବର୍ଷା ଶୀତ ସବୁବେଳେ ଶ୍ରମିକମାନଙ୍କ ପାଇଁ କାମ ଅଛି ଯଦି ସରକାର କାମ ନ ଦେଇପାରିଲେ ପଞ୍ଚାୟତ କାମ ନ ଦେଲେ ନାହିଁ ତାକୁ ବ୍ଲକକୁ ଫରୱାର୍ଡ କରିବ ବ୍ଲକ କାମ ଦେଲେ ଜିଲ୍ଲାକୁ ଫରୱାର୍ଡ କରିବ କୋର୍ଟ ନା କୋର୍ଟ ତାକୁ କାମରେ ଏନଗେଜ୍ କରିଦିଆଯିବ ତେଣୁ କାମର ଅଭାବ ରହିବ ଆଉ ଜଣେ ବନ୍ଧୁ ଲେଖିଛନ୍ତି ଅଶୋକ ସାହୁ ସେ ଲେଖିଛନ୍ତି ଯେ ଗାଁ ସାଥିମାନେ କିଛି ବହୁତ ଶିକ୍ଷିତ ସେମାନେ ଏନଗେଜ୍ ପାଇଛନ୍ତି ମୁଁ ଜାଣିଛି ଆପଣଙ୍କର କ୍ୱାଲିଫିକେସନ ବହୁତ ହାଇ କ୍ୱାଲିଫିକେସନ ଆପଣ ବହୁତ ପିଲା ଅଛନ୍ତି ଯେଉଁମାନେ ମାନେ MA କରିଛନ୍ତି ଗ୍ରାଜୁଏଟ ଅଛନ୍ତି ଏଭଳିଆ ପିଲା ମଧ୍ୟ ଅଛନ୍ତି ଆମେ ଜାଣିଛୁ ସେ କଥା ଆଉ ସେ ଲେଖିଛନ୍ତି ଗୋଟେ ଯେ ସେଇ କ୍ୱାଲିଫିକେସନରେ ସରକାର ଶିକ୍ଷକମାନଙ୍କୁ ବେଶୀ ଦରମା ଦେଉଛନ୍ତି ତେଣୁ ଶିକ୍ଷକମାନଙ୍କ ସହିତ ଏଠି ଆପଣ ନିଜକୁ କମ୍ପେୟାର କରନ୍ତୁ ଯଦି ଆପଣ ଭାବୁଛନ୍ତି ଆପଣ ଏଇ କାମ ଭଲ ନୁହଁ ଆପଣ ଛାଡ଼ି ଦେଇପାରନ୍ତି ଆପଣ ଶିକ୍ଷକ ହେଇଯାଆନ୍ତୁ ଆପଣ ଭଲ ଦରମା ପାଇବେ କିଛି ଅସୁବିଧା ନାହିଁ ତେଣୁ ତାଙ୍କ କାମ ଅଲଗା ଯେକୌଣସି ଫୋରମ୍ରେ ଅଛି ସେମାନେ ସେଇ ଲେବୁଲ୍ରେ ଇଣ୍ଟରଭ୍ୟୁ ଦେଇଛନ୍ତି ସେମାନେ ପଢ଼ିଛନ୍ତି ଯାଇଛନ୍ତି ଆପଣଙ୍କ କହିବା ଅନୁସାରେ ସେ କ୍ଲାସ୍ କରୁନାହାନ୍ତି ପଇସା ପାଉଛନ୍ତି ଠିକ୍ ଅଛି ଆପଣ ଯଦି ଭାବୁଛନ୍ତି ସେଟା ସହଜ ଉପାୟ ବୋଲି ଆପଣ ଏଠୁ ଜମ୍ବାରେ ସେଠି ପଳାନ୍ତୁ ଆପଣ ସେ ସିଷ୍ଟମ୍ ପଳାନ୍ତୁ ଆପଣ ମାଷ୍ଟର୍ଟେ ହେଇଯାଆନ୍ତୁ ଆପଣ ମଧ୍ୟ ବିନା ପାଠ ପଢ଼େଇ ଯଦି ଆପଣ ଦରମା ପାଇପାରିବେ ଦେଖନ୍ତୁ ଆପଣ ପଦାରୁ ରହି କହିବା ବହୁତ ସହଜ ଆପଣ ଜାଣିନାହାନ୍ତି ଶିକ୍ଷକମାନଙ୍କର ଅବସ୍ଥା କ'ଣ ସେମାନେ କେମିତି ହଇରାଣ ହରକତ ହେଉଛନ୍ତି କେତେ କାମ କରୁଛନ୍ତି ଆପଣ ସେ ଭିତରେ ସେ ସିଷ୍ଟମ୍ ପସନ୍ଦ ସେ ଭିତରେ ଜାଣିବେ ମୁଁ ଜାଣିଛି ସେ ବିଷୟରେ ଆଉ ଯଦି ଆପଣ ଭାବୁଛନ୍ତି ଯେ ଏଠି ଆପଣଙ୍କୁ କିଛି ମିଳୁନାହିଁ ଆପଣ ସେଠି ମିଳୁଛି ଆପଣ ସେଠିକି ମଧ୍ୟ ଜମ୍ପ କରିପାରିବେ କିଛି ଅସୁବିଧା ନାହିଁ ଆପଣ କ୍ୱାଲିଫିକେସନ ଭଲ ଅଛି ଇଣ୍ଟରଭ୍ୟୁ ଦିଅନ୍ତୁ ରିଟର୍ନ ଦିଅନ୍ତୁ ଆପଣ ସେଠିକି ପଳେଇ ଯାଇପାରନ୍ତି କାମ କରିବା କିଛି ଅସୁବିଧା ନାହିଁ ଆପଣ କେହି ରୋଗୀ ନାହାନ୍ତି କିନ୍ତୁ ଆପଣ ଆପଣଙ୍କ ପାଇଁ ଲଢ଼ନ୍ତୁ ଠିକ୍ ଅଛି ସେଇ ବିଷୟରେ ଆଉ ଜଣେ ଦରମା ଅଧିକ ପାଉଛି ଆପଣଙ୍କ କ୍ୱାଲିଫିକେସନରେ ସେ ସେଇ ଲେବୁଲରେ ସେଠି ଜଏନ୍ କରିଛି ଆପଣ କାହିଁ ଏଠି ପଡ଼ି ରହିଛନ୍ତି ଆପଣ ଯାଆନ୍ତୁ ନା ସେଠିକି ମାଷ୍ଟର ହୁଅନ୍ତୁ ପୋଲିସ ହୁଅନ୍ତୁ ଅଲଗା ଚାକିରି କରନ୍ତୁ ଆପଣଙ୍କୁ ଭଲ ଦରମା ମିଳିବ କିଛି ଅସୁବିଧା ନାହିଁ ଯଦି ସେମାନେ କାମ ନ କରି ଦରମା ପାଉଛନ୍ତି ଆପଣ ମଧ୍ୟ ସେଠି ପଡ଼ିଲେ ଆପଣ କାମ ନ କରି ଦରମା ପାଇବେ ଆପଣ ଏଠି କାହିଁ ପେନ୍ସନ୍ ପଡ଼ି ରହିଛନ୍ତି ଜିଏ ସେଇ ଗାଁ ସାଥି ହୁଅନ୍ତୁ ଆମେ ଏଠି କାହିଁ ପଡ଼ି ରହିଛନ୍ତି ଦୀର୍ଘ 10-15 ବର୍ଷ ହେଲାଣି ଆପଣ ଅଛନ୍ତି ଅଲଗା ଜାଗାରେ କାହିଁ ଟ୍ରାଏ କରୁନାହାନ୍ତି ଚାକିରି ପାଇଁ ଯଦି ଆପଣ ଏତେ ଯୋଗ୍ୟ ତେଣୁ ବନ୍ଧୁ ଏଭଳିଆ କମେଣ୍ଟ ଦିଅନ୍ତୁ ନାହିଁ ଯେଉଁଥିରେ କି ଅଲଗା ସିଷ୍ଟମକୁ ଆଘାତ ହେଉଛି ସେମାନଙ୍କର ପାଇଁ ମଧ୍ୟ ଏଇଟା ଟିକେ ଆଘାତଦାୟକ ହେବ କଥା ତେଣୁ ଏମିତି କମେଣ୍ଟ ଦିଅନ୍ତୁ ନାହିଁ ଆପଣ ଆପଣଙ୍କ କ୍ୱାଲିଟି କ୍ୱାଲିଫର ଅନୁସାରେ କ୍ୱାଲିଫିକେସନ ଅନୁସାରେ ଜବ୍ ଖୋଜନ୍ତୁ ଯଦି ଏଇ ଫୋରମ୍ ରହିକି କିଛି ଆପଣ କରାଯାଇପାରିବ ତାକୁ ମଧ୍ୟ ଟ୍ରାଏ କରନ୍ତୁ ଆପଣ ସରକାର ଉପରେ ପ୍ରେସର ପକେଇ ପାରିବେ ଆପଣଙ୍କ ଦରମା କରିବା ପାଇଁ ଆପଣଙ୍କ ମଜୁରୀ ବଢ଼ାଇବା ପାଇଁ କରନ୍ତୁ ସେଥିରେ କିଛି ମୋର ବନ୍ଧୁକ ନାହିଁ ଆଉ ଜଣେ ବନ୍ଧୁ ଲେଖିଛନ୍ତି ରବି ନାରାୟଣ ମହାପାତ୍ର ବନ୍ଧୁ ଲେଖିଛନ୍ତି ସରକାର ମଜୁରୀ ଯେତିକି ଦେଉଛନ୍ତି ସେତିକିରେ କେଉଁ ଲୋକଟା କାମ କରିବ ନିଜେ ଗାଁ ସେଠି ଦାଦନ ଖଟୁଛି ତାକୁ ଭୁଲିବ କିଏ ଦେଖନ୍ତୁ ଏଇଟା ସତ କଥା ମଜୁରୀ ଆପଣଙ୍କ ଖାତାରେ ନୁହେଁ ମଜୁରୀ ସରକାର ସରକାର ଗୋଟେ କାଲକୁଲେସନ କରିଛନ୍ତି ଯେ ଶ୍ରମିକଟି 100 ଦିନର କାମ ତାକୁ ଦେବେ 100 ଦିନର କାମ ସିଏ ଦେଇଦେଲେ ଆଉ ଯୋଉ କାମ ଅଛି ସେ ନିଜ ଘରବାଡ଼ି କାମ କରୁଛି ନିଜର କ୍ଷେତ କାମ କରୁଛି ମାନେ ନିଜ ଅଞ୍ଚଳରେ ମଧ୍ୟ ଶ୍ରମିକ କାମ ପାଇଯାଉଛି ନିଜ ବିଲ କାମ ହଉ ଅନ୍ୟମାନଙ୍କର ବିଲବାଡ଼ି କାମ ହଉ ଅନ୍ୟମାନଙ୍କର ମଜୁରୀ ହଉ କିଛି କାମ ପାଇଯାଉଛି ଆଉ ତାକୁ 100 ଦିନର ଏକ୍ସଟ୍ରା କାମ ଦେଇଦେଲେ ସେ ଗାଁ ରହିବ ପଦାକୁ ଯିବ ଦାଦନ ସରକାରଙ୍କର ଏଇ ଗୋଟି ସେଥିପାଇଁ ମଜୁରୀ ନିର୍ଦ୍ଧାରଣ କରାଯାଇଛି ସବୁ ରାଜ୍ୟରେ ମଜୁରୀ ଅଲଗା ଅଲଗା ଅଛି ତ ଓଡ଼ିଶାରେ ମଧ୍ୟ ବୁଝେ ମଜୁରୀ ଫର୍ମାଟ ଅଛି ପାଖାପାଖି ସବୁ ରାଜ୍ୟରେ ଫର୍ମାଟ ଗୋଟିଏ ଟଙ୍କା 2 ଟଙ୍କା 5 ଟଙ୍କା ତଫାତ ଅଛି ନହେଲେ ପାଖାପାଖି ମଜୁରୀ ସବୁ ରାଜ୍ୟରେ ସମାନ ଅଛି ଆଉ ଏଇ ମଜୁରୀ ଯିଏ ରାଜି ସେ ହିଁ କାମ କରିବ ଯଦି ଆଠୁ କାହାକୁ ଅଧିକ ମଜୁରୀ ମିଳୁଛି ସେ ସେଠି କାମ କରୁ କିଛି ଅସୁବିଧା ନାହିଁ କାହାକୁ ସରକାର ବାଧ୍ୟ କରୁନାହାନ୍ତି ଯେ ତମେ ଏଠିକି ଏତିକି ମଜୁରୀରେ କାମ କର ବୋଲି ଯୋଉ ଲୋକ
କୁ କାମ ନାହିଁ, କାମ ମିଳୁନାହିଁ ବା ସେ ପଦାକୁ ଯାଉଛି ସେଠି ହଇରାଣ ହେଉଛି ସେଇ ଲୋକ ପାଇଁ ଯୋଜନା। ଆପଣ ଯୋଜନାକୁ ବୁଝନ୍ତୁ, ଯୋଜନା କାହା ପାଇଁ ନା, ଯୋଉ ଲୋକ ଦାଦନ ଖଟିବାକୁ ଯାଉଛି ସେଠି କମ୍ ପଇସାରେ କାମ କରୁଛି, କୋଉଠି ଖାଇବାକୁ ପାଉନି, ଔଷଧ ପାଉନି, ରହିବାର ଠିକଣା ନାହିଁ, ସେଇ ଲୋକ ପାଇଁ ଯୋଜନା। ଗୋଟିଏ ଗରିବ ଲୋକ ସେ ଗାଁରେ ରହିବ, ଗାଁରେ କାମ କରିବ, ଗୋଟେ ମଜୁରିଆ ଗାଁରେ ରହିବ, ଗାଁରେ କାମ କରିବ, ତା ପାଇଁ ଯୋଜନା। ଯାହାକୁ ବେଶି ମଜୁରୀ ମିଳୁଛି, ଭଲ କାମ ମିଳୁଛି, ସେ ସେଠି ଯାଉ, ତାକୁ କେହି ବାଧ୍ୟ କରୁନାହାନ୍ତି ସେଠି କାମ କରିବା ପାଇଁ। କ୍ଲିଅର କଟ କଥା, ଏଠି ଆପଣ ମୁଁ ପାତର ଅନ୍ତର କହୁନି, ମୁଁ ସରକାରଙ୍କ ସପକ୍ଷରେ କହୁନି, ମୁଁ ସିଷ୍ଟମ ଯାହା କହୁଛି ସେ କଥା କହୁଛି। ସିଷ୍ଟମ କହୁଛି ଏତିକି ମଜୁରୀ, ସିଷ୍ଟମ କହୁଛି ଆମେ ସେଇମାନଙ୍କୁ କାମ ଦେବୁ ଯେଉଁମାନଙ୍କୁ କାମ ମିଳୁନାହିଁ, ପଦାରେ କାମକୁ ଯିବାକୁ ରାଜି ହେଉନାହାନ୍ତି, ଆଉ ସେମାନେ କାମ ଚାହୁଁଛନ୍ତି କାମ କରିବା ପାଇଁ। ସେମାନେ ଯାହାକୁ ଭଲ ମଜୁରୀ ମିଳୁଛି, ପଦାରେ ଭଲ କାମ ମିଳୁଛି, ସେ ଯାଉନା କାମ କରୁ, କିଛି ଅସୁବିଧା ନାହିଁ। ଆଉ ଯୋଉ କଥା ଆପଣ ଲେଖୁଛନ୍ତି ଯେ ନିଜେ ଗାଁ ସାଥିକି ମଧ୍ୟ ମଜୁରୀ କମ୍ ମିଳୁଛି, ସତ କଥା ଆଜ୍ଞା, ଗାଁ ସାଥିକି ମଧ୍ୟ କମ୍ ମଜୁରୀ ମିଳୁଛି, ଆପଣ କ୍ୱାଲିଫାଏଡ୍ ଲୋକ ଆସି ପଶିଯାଇଛନ୍ତି। କିନ୍ତୁ କଥା ହଉଛି ଆପଣ କ୍ୱାଲିଫାଏଡ୍ ଲୋକ ଯେତେବେଳେ ଆପଣ ପଶିଛନ୍ତି କାହିଁ ସିଷ୍ଟମରେ, ଆପଣ ନିଜେ ତର୍ଜମା କରନ୍ତି, ଯଦି ଆପଣଙ୍କୁ ଚାକିରି ପଦାରେ ମିଳିଥାନ୍ତା ବା ମିଳୁଥାନ୍ତା, ତାପରେ ଆପଣ ଗାଁ ସାଥି କାହିଁ ଥାନ୍ତି, ଆପଣଙ୍କୁ କଷ୍ଟ ଲାଗିପାରେ ମୋ କଥା, କିନ୍ତୁ ସତ କଥା ହଉଛି ଏଇଟା। ଯଦି ଏ ପ୍ରଶ୍ନର ଉତ୍ତର ଦେଇକି ମୁଁ ଆପଣଙ୍କୁ ଦୁଃଖୀ କରିଛି, ସେଥିପାଇଁ କ୍ଷମା ମାଗି ନେଉଛି, କିନ୍ତୁ ସତ ହଉଛି ଯେ ଆପଣ ନିଜର କର୍ତ୍ତବ୍ୟ କରନ୍ତୁ, କାମ କରନ୍ତୁ, ଶ୍ରମିକମାନଙ୍କର C1 ଫର୍ମ କଲେକ୍ସନ କରନ୍ତୁ, ଆଉ ସେମାନେ କେମିତି କାମ ପାଇବେ ସେ ବିଷୟରେ ଆପଣ ପଞ୍ଚାୟତରେ ଜଣାନ୍ତୁ, BDOଙ୍କୁ ଜଣାନ୍ତୁ, ଦରକାର ପଡ଼ୁ ଯଦି ଶ୍ରମିକମାନଙ୍କ ପାଇଁ କିଛି ଦିନ ଅନଶନ କରନ୍ତୁ ଫୋରମରେ BDOଙ୍କ ପାଖରେ, ଯେ ସେମାନଙ୍କୁ କାମ ଦିଆଯାଉନାହିଁ ବୋଲି। ତେଣୁ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ସେଇ ମଜୁରୀରେ, ସେଇ ପାରିଶ୍ରମିକରେ ଯାହା ସରକାର ଠିକ କରିଛନ୍ତି ସେଥିରେ ଆପଣ କାମ କରିବେ, ଆଉ ସେଥିରେ ମଧ୍ୟ ଶ୍ରମିକମାନେ କାମ କରିବେ। ରହୁଛି, ଧନ୍ୟବାଦ।